ଗାଁଟିର ନାମ ମଧୁପୁର। ସେହି ଗ୍ରାମରେ ହରେକୃଷ୍ଣ ବେହେରା ନାମକ ଜଣେ ଧନୀ ଲୋକ ରହୁଥିଲେ। ଗାଁରେ ଅଳ୍ପ ସଂଖ୍ୟକ ଲୋକ ରହୁଥିବାରୁ ଆଉ ଅନ୍ୟମାନଙ୍କ ତୁଳନାରେ ଶିକ୍ଷିତ ଥିବାରୁ ଲୋକମାନେ ତାଙ୍କୁ ମୁଖିଆ ବୋଲି ଭାବିଥାନ୍ତି। ସେ ଦୟାଳୁ ଥିବାରୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ହରେକୃଷ୍ଣ ବେହେରା ଗ୍ରାମବାସୀଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି। ତାଙ୍କ ପାଖରେ ସନାତନ ନାମରେ ଜଣେ ଦୁଃଖୀ ଗରିବ ଲୋକ ରହି ବୋଲହାକ କରୁଥିଲା। ସନାତନର ଝିଅ ଅର୍ଥାଭାବରେ ପଡ଼ି ଦୁଃଖ କଷ୍ଟରେ ପ୍ରାଣ ହରାଇଲା। ଏଣେ ସନାତନ ଓ ତା ସ୍ତ୍ରୀ ମାଳତୀ ଓ ପୁଅ ସନିଆକୁ ଧରି ବଡ଼ ଦୁଃଖରେ କାଳାତିପାତ କରୁଥିଲା। ମାଲିକଙ୍କ ଘରେ କାମ କରି ଯେଉଁ ଦୁଇ ପଇସା ପାଉଥିଲା, ସେଥିରେ ଘର ଚଳୁଥିଲା ଆଉ ପୁଅକୁ ପାଖ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଉଥିଲେ। ଝିଅ ଗଲା ପରେ ତାଙ୍କ ପୁଅକୁ ନେଇ ସେ ଅନେକ ସ୍ୱପ୍ନ ଦେଖୁଥିଲା। ପର ଘରେ ବୋଲହାକ କରି ଓ ସେ ତାଙ୍କ ପୁଅକୁ ଯୋଗ୍ୟତା ସମ୍ପନ୍ନ କରିବାର ଆଶା ରଖିଥିଲେ। ବୟସ ବଢ଼ିବାରେ ଲାଗିଲା। ତାଙ୍କ ପୁଅ କଲେଜରେ ପଢ଼ିଲା। ପାଠ ପଢ଼ିବା ପାଇଁ ଆହୁରି ଅଧିକ ପଇସାର ଆବଶ୍ୟକ ହେଲା। ଏଣୁ ସନାତନ କରିବେ ଯେ କ'ଣ? ପୁଅର ନାମଲେଖା ପାଇଁ ଆଉ 10 ଦିନ ବାକି ହିଁ ରହିଲା। ମୁଣ୍ଡରେ ତାର କିଛି ଉପାୟ ଆସିଲା ନାହିଁ। ସେ ଧୀରେ ଧୀରେ ବିଚଳିତ ହୋଇପଡ଼ିଲେ। ଏତେ ଟଙ୍କା କୋଉଠୁ ଆସିବ, କିଏ ବା ଦେବ? ଏକଥା ସେ ହରେକୃଷ୍ଣ ବାବୁଙ୍କୁ କହିଲେ। ହରେକୃଷ୍ଣ ବାବୁ ଜଣେ ଦରଦୀ ଓ ପରୋପକାରୀ ମଣିଷ। ତେଣୁ ସେ କିଛି ଅର୍ଥର ସୁବିଧା ଯୋଗାଇଦେଲେ ସନାତନଙ୍କୁ। ପଇସା ଥରେ କି ଦିଥର ଦେବ, ସବୁଦିନ ଆଉ କିଏ ଦେବ? ପରେ ଆହୁରି ଅର୍ଥର ଆବଶ୍ୟକ ପଡ଼ିଲା। ବହିପତ୍ର ଆଦି ପାଇଁ ପଇସା ଦରକାର ପଡ଼ିଲା। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସନାତନ ଶେଷରେ ନିଜ ଜମିକୁ ବନ୍ଧକ ରଖି ଟଙ୍କା ଆଣିଲେ। ସେଇ ପଇସାରେ ପଢ଼ାର ଖର୍ଚ୍ଚ ଉଠିଗଲା। ଭାଗ୍ୟର ଚକ୍ର ସବୁବେଳେ ଘୂରୁଥାଏ। ଆଜିର ଯେ ଧନୀ, କାଲି ସେ ଫକୀର। ଆଜି ଯେ ଖୁସି, କାଲି ସେ ଦୁଃଖୀ। ଏହିପରି କାଳକ୍ରମେ ସମୟ ଚକ୍ରରେ ତାଙ୍କ ପୁଅ ସନିଆର କଲେଜରେ ପରୀକ୍ଷା ସରିଲା ଏବଂ ସେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା। ଏହା ଶୁଣି ସନାତନର ଆନନ୍ଦର ସୀମା ରହିଲା ନାହିଁ। ବିଭିନ୍ନ ଅନୁଷ୍ଠାନ ଓ ସମିତି ତରଫରୁ ପୁରସ୍କୃତ କରାଗଲା। କାରଣ ମଧୁପୁର ଗାଁ ପ୍ରଥମ କରି ଲୋକମାନଙ୍କ ସମ୍ମୁଖକୁ ଆସିଲା। ମଧୁପୁର ନାମକ ଏକ ଛୋଟିଆ ଗାଁରେ ଏଭଳି ଖୁସିର ଖବର ପୂର୍ବରୁ କେବେହେଲେ ପ୍ରକାଶିତ ହୋଇନଥିଲା। ସରକାର ଏବଂ ଅନ୍ୟାନ୍ୟ ଭାବେ ପୁରସ୍କୃତ ସ୍ୱରୂପ ଟଙ୍କାରାଶି ଦିଆଗଲା। ପାଇଥିବା ଟଙ୍କାରେ ପ୍ରଥମେ ବାପା ବନ୍ଧକ ରଖିଥିବା ଜମିକୁ ମୁକୁଳାଇଲା ଏବଂ ବାକି ଟଙ୍କାରେ ନିଜର ଅବଶିଷ୍ଟ ପାଠ ପଢ଼ା ଶେଷ କରି ପୋଲିସ ଚାକିରିରେ ନିଜକୁ ଯୋଗ୍ୟ ବିବେଚିତ କଲା। ଜଣେ ପ୍ରତିଷ୍ଠାସମ୍ପନ୍ନ ପୋଲିସ ଚାକିରି କରୁଥିବାରୁ ସନାତନର ଖୁସିର ସୀମା ରହିଲା ନାହିଁ। ବାସ୍ତବରେ କହିବାକୁ ଗଲେ ସନାତନର ଧୈର୍ଯ୍ୟ, ଶ୍ରମ ଓ ଅକ୍ଳାନ୍ତ ପରିଶ୍ରମ ସହିତ ସନିଆର ଏକାଗ୍ରତା ଓ ନିଷ୍ଠା ପାଇଁ ସନିଆ ପୋଲିସ ଚାକିରି କରିପାରିଲା। ବାପା ଆଉ ପର ଘରେ କାମ କରିବାକୁ ଗଲେ ନାହିଁ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଲେ ପୂରା ପରିବାର। ଆର୍ଥିକ ଅବସ୍ଥା ଯୋଗୁଁ ଯେଉଁ ପରିବାର ଦିନେ ନିଜ ଝିଅକୁ ହରାଇଥିଲା, ଆଜି ସେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପ୍ରକୃତରେ ସମୟ ଚକ୍ରରେ ଦୀନଦୁଃଖୀ ସନାତନର ଦୁଃଖ ସବୁଦିନ ପାଇଁ ଅପସରି ଗଲା। ପରିବାର ଆଜି ଖୁସିରେ ଜୀବିକା ନିର୍ବାହ କରିଲା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସନାତନର ଦୁଃଖ କଷ୍ଟରେ ସେ କୃଷ୍ଣ ପାଇଯାଇଥିଲା ସବୁଦିନ ପାଇଁ। କଷ୍ଟ ରୂପକ ବିଶାଳ ପାହାଡ଼କୁ ସତେକି ପୂରା ପରିବାର ଧୈର୍ଯ୍ୟ ଏବଂ ସାହସ ବଳରେ ଲଙ୍ଘି ଯାଇଥିଲେ। ଆଉ ଅତୀତର କଳାବାଦଲ ହଟିଯାଇଥିଲା ସବୁଦିନ ପାଇଁ। କଥାରେ ଅଛି, କର୍ମ ମଣିଷର ଚରମ ସାଥୀ। ଭଲ କର୍ମ କଲେ ଉଚିତ ଫଳ ଓ ଖରାପ କର୍ମ କଲେ ତଦନୁଯାୟୀ ଫଳ ମିଳିଥାଏ। କର୍ମ ସହିତ ଧୈର୍ଯ୍ୟର ଏକାନ୍ତ ଆବଶ୍ୟକତା ରହିଛି। ଧୈର୍ଯ୍ୟ ସହିତ ଉଚିତ କର୍ମ କରିଚାଲିଲେ ସୁନିଶ୍ଚିତ ଫଳ ନିଶ୍ଚୟ ମିଳିବ। କିନ୍ତୁ ଧୈର୍ଯ୍ୟହରା ଓ ଅଧୈର୍ଯ୍ୟ ଓ ବିଚଳିତ ହୋଇପଡ଼ିଲେ ଫଳ ନିଷ୍କାମ ହୋଇଯାଏ।